नमस्कार बंधु। आज आम कथा नुआ ओडिया मूवी लहरी विषय जहाँ बहुत जल्दी स्क्रीन आसवाक जाऊँगी। ऑडियंस टाइटल देखि बुझा जाऊँगी लहरी माने होछि एक भावना एक अनुभव ए पिक्चर प्रेम ड्रामा फैमिली इमोशन एंटरटेनमेंट फुल पैकेज रे रहिछि। डायरेक्टर हेछन्ति झिलिक भट्टाचार्य हुए लीड रोल रे रहिछन्ति। तांकर निज यूनिक स्टोरी लाइन स्टाइल मूवी को इंटरेस्टिंग କରି ଆଣିଛନ୍ତି। ମ୍ୟୁଜିକ୍ ସାଇଡ୍ କରା ମ୍ୟୁଜିକ୍ ସାଇଡ୍ ରେ କରା ସଙ୍ଗୀତ ଅଲରେଡି ट्रेंडिंग ରେ ଚାଲିଛି। ଗୀତ 95 ଗୁଡ଼ିକ थिला को एंड ଲୋକମାନେ ବହୁତ बाबूसान ପସନ୍ଦ को କରିଛନ୍ତି। ଏହି सरप्राइजिंग ପିକ୍ଚର एंट्री ଉପରେ थी। ଅଲରେଡି ସୋସିଆଲ ମିଡିଆରେ ବହୁତ ପଜିଟିଭ ବଜ୍ ଦେଖାଯାଉଛି। ଅଡିଏନ୍ସ କହୁଛନ୍ତି ଯେ ଲହରୀ ପୂଜା ସେକ୍ସନରେ ଏକ ବେଷ୍ଟ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ହେବ। ୟୁଥ୍ ଜେନେରେସନ ପାଇଁ ରୋମାଣ୍ଟିକ ପାର୍ଟ ଅଛି, ଫ୍ୟାମିଲି ପଏଣ୍ଟ ଇମୋସନାଲ କନେକ୍ଟ ଅଛି, ଏଣ୍ଟରଟେନମେଣ୍ଟ ଫୁଲ ପ୍ୟାକେଜରେ ମିଳିବ। ବନ୍ଧୁ ମୁଁ କହିବି ଯେ ଲହରୀ ଓଡ଼ିଆ ଫିଲ୍ମକୁ ଆପଣମାନଙ୍କ ସ୍କ୍ରିନରେ ମିସ୍ କରିବାକୁ ଉଚିତ ନୁହେଁ। ଟ୍ରେଲର ଦେଖି ଲାଗେ କି ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଲେଭେଲକୁ ନେଇଯିବ। ଆପଣମାନେ ଦେଖିବାକୁ ଯାଉଛନ୍ତି କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଏଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ